ଆମ ପିଲାଦିନରୁ ଆମେ ଅନେକ ସଫଳ ବ୍ୟକ୍ତିତ୍ୱଙ୍କୁ ଦେଖୁଛନ୍ତି। ସେ କ୍ରୀଡ଼ା କ୍ଷେତ୍ରରେ ହେଉ, ସାହିତ୍ୟ କ୍ଷେତ୍ରରେ ହେଉ, ସଙ୍ଗୀତ କ୍ଷେତ୍ରରେ ହେଉ, ରାଜନୈତିକ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ବି ହେଉ, ଆମ ପିଲାଦିନରୁ ଆମେ ଅନେକ ସଫଳ ବ୍ୟକ୍ତିତ୍ୱଙ୍କୁ ଦେଖୁଛନ୍ତି, କିନ୍ତୁ ଆମେ ସଫଳ ହୋଇପାରୁନାହାନ୍ତି। ଆମ ପିଲାଦିନରୁ ଆମେ ଅନେକ କଣ୍ଠଶିଳ୍ପୀଙ୍କର ଗୀତ ଶୁଣୁଛନ୍ତି। ଆମେ କିନ୍ତୁ ଭଲ ଗୀତ ଗାଇପାରୁନାହାନ୍ତି କି କଣ୍ଠଶିଳ୍ପୀଟେ ମଧ୍ୟ ହେଇପାରୁନାହାନ୍ତି। ଆଜି ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଅଛି, ସମସ୍ତେ କିନ୍ତୁ ସ୍ମାର୍ଟ ନୁହନ୍ତି। ଆମ ପିଲାଦିନରୁ ଆମେ ଅନେକ କ୍ରିକେଟରଙ୍କ କ୍ରିକେଟ ଖେଳ ଦେଖୁଛନ୍ତି, କିନ୍ତୁ ଆମେ ଭଲ ଖେଳାଳିଟେ ହେଇପାରୁନାହାନ୍ତି। ଆମ ପିଲାଦିନରୁ ଆମ ମା ରୋଷେଇ କରିବାର ଆମେ ଦେଖୁଛନ୍ତି, କିନ୍ତୁ ଆମେ ରୋଷେଇ କରିପାରୁନାହାନ୍ତି। କାହିଁକି ନା ଆମେ ରୋଷେଇ କରିବା ପାଇଁ ପ୍ରୟାସ କରିନାହାନ୍ତି, ରୋଷେଇ କରିବା ପାଇଁ ପ୍ରଚେଷ୍ଟା କରିନାହାନ୍ତି। କେହି ଯଦି ନଦୀରେ ପହଁରୁଛି ଆମେ ଦେଖୁଛନ୍ତି, ଆମେ ତାକୁ ତାରିଫ କରିପାରିବା, ଆମେ ତାକୁ ପ୍ରଶଂସା କରିପାରିବା, କିନ୍ତୁ ଆମେ ପହଁରି ପାରିବା ନାହିଁ। ଯେପର୍ଯ୍ୟନ୍ତ ଆମେ ନଦୀ ଭିତରେ ପ୍ରବେଶ କରିନାହାନ୍ତି, ପହଁରିବା ପାଇଁ ପ୍ରଚେଷ୍ଟା କରିନାହାନ୍ତି, ଆମେ କେବେ ବି ପହଁରି ପାରିବା ନାହିଁ। ରାତି ପାହିଲେ ହଜାର ହଜାର ମୋଟିଭେସନାଲ୍ ଭିଡ଼ିଓ ଆମେ ଦେଖୁଛନ୍ତି। ରାତି ପାହିଲେ ହଜାର ହଜାର ମୋଟିଭେସନାଲ୍ ଭିଡ଼ିଓ ଆସୁଛି। ସେ କଥା ଆମକୁ ସେତେ ଦିନ ପର୍ଯ୍ୟନ୍ତ ପ୍ରଭାବ ପକାଇ ପାରିବ ନାହିଁ, ଯେପର୍ଯ୍ୟନ୍ତ ସେ କଥାକୁ ଆମ ଜୀବନରେ ଆମେ ପାଳନ କରିନାହାନ୍ତି। ଠିକ୍ ସେମିତି ଆମ ଜୀବନରେ ଯଦି ସଫଳତା ପାଇବାକୁ ଚାହୁଁଛନ୍ତି, ଯେପର୍ଯ୍ୟନ୍ତ ଆମେ ପ୍ରୟାସ ଜାରି ରଖିନାହାନ୍ତି, ପ୍ରଚେଷ୍ଟା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ସଫଳତା ପାଇପାରିବା ନାହିଁ। ଯେପର୍ଯ୍ୟନ୍ତ ଆମେ ନିର୍ଣ୍ଣୟ କରିନାହାନ୍ତି ମୋତେ କିଛି କରିବାକୁ ପଡ଼ିବ, ସେ ପର୍ଯ୍ୟନ୍ତ ଆମେ ସଫଳତା ପାଇପାରିବା ନାହିଁ। ଆମକୁ ପ୍ରୟାସ ଜାରି ରଖିବାକୁ ପଡ଼ିବ। ହୁଏତ ଦୁଇଥର ପ୍ରୟାସ କରିବାକୁ ପଡ଼ିପାରେ, ଚାରିଥର ପ୍ରୟାସ କରିବାକୁ ପଡ଼ିପାରେ, 100 ଥର ପ୍ରୟାସ କରିବାକୁ ପଡ଼ିପାରେ। ସେଇ ପ୍ରଚେଷ୍ଟା, ସେଇ ପ୍ରୟାସ ହିଁ ଆମ ଜୀବନକୁ ସଫଳ କରାଇବ। ଜଣେ ଯଦି ଛୋଟ ଛୁଆଟିଏ ସାଇକେଲ ଚଲାଇବା ଆରମ୍ଭ କରୁଛି, ଗୋଟିଏ ଦିନରେ ସାଇକେଲ ଚଲାଇବା ହେଇଯାଉନି, 2 ଦିନରେ ମଧ୍ୟ ସାଇକେଲ ଚଲାଇବା ହେଇଯାଉନି। ବାରମ୍ବାର ପ୍ରୟାସ କରିବା ଦ୍ୱାରା ସାଇକେଲ ଚଲାଇ ପାରୁଛି, ଗାଡ଼ି ଚଲାଇ ପାରୁଛି। କେହି ଯଦି ଜଣେ ରୁଟି ପ୍ରଥମରୁ ବେଲିବା ଆରମ୍ଭ କରୁଛି, ପ୍ରଥମ ଦିନରୁ ଗୋଲ ଗୋଲ ରୁଟି ପ୍ରସ୍ତୁତ କରିପାରୁନି। ବାରମ୍ବାର ପ୍ରୟାସ କରିବା ଦ୍ୱାରା ଗୋଲ ଗୋଲ ରୁଟି ପ୍ରସ୍ତୁତ କରିପାରୁଛି। ବାରମ୍ବାର ପ୍ରୟାସ କରିବା ଦ୍ୱାରା ଯଦି ଆମ ଜୀବନରେ ଆମେ ସଫଳତା ପାଇପାରିବା, ଆସନ୍ତୁ, କୌଣସି କ୍ଷେତ୍ରରେ ଯଦି ଆମେ ସଫଳ ହେବାକୁ ଚାହୁଁଛନ୍ତି, କୌଣସି କ୍ଷେତ୍ରରେ ଆମେ ଉନ୍ନତି କରିବାକୁ ଚାହୁଁଛନ୍ତି, ପ୍ରଚେଷ୍ଟା ଜାରି ରଖିବା, ଦୃଢ଼ ମନୋବଳ ରଖିବା, ଆମ ଜୀବନକୁ ସଫଳ କରିବା। କୁହାଯାଏ, ଦୃଢ଼ ଇଚ୍ଛାଶକ୍ତି ଥିଲେ ଦୃଢ଼ ମନୋବଳ ଦ୍ୱାରା ଆମେ ଅସମ୍ଭବକୁ ସମ୍ଭବ କରିପାରିବା। ତେଣୁ ଦୃଢ଼ ଉଦ୍ୟମର ମନୋବଳ ଥିଲେ ଆକାଶ ପାରିବା ଛୁଇଁ। ଚେଷ୍ଟା ପରେ ଚେଷ୍ଟା ଜାରି ରଖିଥିଲେ ଅସମ୍ଭବ କିଛି ନାହିଁ। ଆମ ସଫଳତାକୁ ସମ୍ଭବ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବା। ଆସନ୍ତୁ, ସଫଳ ମଣିଷଟିଏ ହେବା। ଆମେ ପ୍ରଚେଷ୍ଟା ଜାରି ରଖିବା କି ନ ରଖିବା, ନିର୍ଣ୍ଣୟ ଆମର। କାରଣ ଜୀବନ ଆମର, ଦାୟିତ୍ୱ ଆମର। ଯଦି ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।